କିଛି ପ୍ରେରଣାଦାୟକ କଥା ଆପଣଙ୍କ ଜୀବନକୁ ସହଜ ଏବଂ ସରଳ କରିବା। ମୁଁ ପ୍ରତିମା ନାୟକ ଆପଣମାନଙ୍କୁ ଏହି ଭିଡିଓରେ ସ୍ୱାଗତ କରୁଛି। ଅପେକ୍ଷା ହେଲା ପବିତ୍ର ଭଲ ପାଇବାର ସଂକେତ। ସମସ୍ତେ ଭଲ ପାଏ କହିପାରନ୍ତି, କିନ୍ତୁ ଯିଏ ଅପେକ୍ଷା କରିପାରେ ସେ ହିଁ ଭଲ ପାଇବା ପ୍ରମାଣ କରିପାରେ। ଅପେକ୍ଷା ହେଲା ପବିତ୍ର ଭଲ ପାଇବାର ସଂକେତ। ସମସ୍ତେ ଭଲ ପାଏ କହିପାରନ୍ତି, କିନ୍ତୁ ସେ ହିଁ ଭଲ ପାଇବା ପ୍ରମାଣ କରିପାରେ। ଯାହା ସହଜ କିମ୍ବା ଲୋକପ୍ରିୟ ତାହା ନା ନ କରି ଯାହା ସଠିକ ବା ଗ୍ରହଣଯୋଗ୍ୟ ତାହା କର। ଯାହା ସହଜ କିମ୍ବା ଲୋକପ୍ରିୟ ତାହା ନ କରି ଯାହା ସଠିକ ବା ଗ୍ରହଣଯୋଗ୍ୟ ତାହା କର। କିଛି ମଣିଷ ସତରେ ଅସହାୟ। ସେମାନଙ୍କର ଭଲ ଲାଗିବା, ଖରାପ ଲାଗିବା, ବ୍ୟଥା, ବେଦନା ଅନୁଭବ କରିବା ପାଇଁ କେହି ନଥାନ୍ତି। କିଛି ଅବ୍ୟକ୍ତ କଥା ସେମାନଙ୍କର ମନର ଗଭୀରରେ ରହିଯାଏ, ଆଉ ଏହି ବ୍ୟଥା ପରେ ଦୀର୍ଘ ନିଶ୍ୱାସରେ ପରିଣତ ହୁଏ। କିଛି ମଣିଷ ସତରେ ଅସହାୟ। ସେମାନଙ୍କର ଭଲ ଲାଗିବା, ଖରାପ ଲାଗିବା, ବ୍ୟଥା, ବେଦନା ଅନୁଭବ କରିବା ପାଇଁ କେହି ନଥାନ୍ତି। କିଛି ଅବ୍ୟକ୍ତ କଥା ସେମାନଙ୍କର ମନର ଗଭୀରରେ ରହିଯାଏ, ଆଉ ଏହି ବ୍ୟଥା ପରେ ଦୀର୍ଘ ନିଶ୍ୱାସରେ ପରିଣତ ହୁଏ। ପତନ ଅନେକ ସମୟରେ ସତ୍ୟକୁ ଉପଲବ୍ଧି କରିବାରେ ସାହାଯ୍ୟ କରେ। ପତନ ଅନେକ ସମୟରେ ସତ୍ୟକୁ ଉପଲବ୍ଧି କରିବାରେ ସାହାଯ୍ୟ କରେ। ପୃଥିବୀରେ ଅନେକ ପ୍ରକାରର ଅତ୍ୟାଚାର ଅଛି। ଭଲ ପାଇବାର ଅତ୍ୟାଚାର ସବୁଠାରୁ ଭୟଙ୍କର ଅତ୍ୟାଚାର। ଏହି ଅତ୍ୟାଚାର ବିରୁଦ୍ଧରେ କେତେବେଳେ କେହି କିଛି କରିପାରେନି, ସହିଯିବାକୁ ପଡ଼େ। ଅନେକ ପ୍ରକାରର ଅତ୍ୟାଚାର ଅଛି। ଭଲ ପାଇବାର ଅତ୍ୟାଚାର ସବୁଠାରୁ ଭୟଙ୍କର ଅତ୍ୟାଚାର। ଏହି ଅତ୍ୟାଚାର ବିରୁଦ୍ଧ ସହିଯିବାକୁ ପଡ଼େ। ତେବେ ତାକୁ ଧରି ରଖ ନାହିଁ, ତାକୁ ଯିବାକୁ ଦିଅ। ସେ ଯଦି ତୁମ ପାଖକୁ ଫେରି ଆସେ ତେବେ ସେ ତୁମର ଥିଲା, ଆଉ ଯଦି ଫେରି ନ ଆସେ ତେବେ ସେ ମୋର କେବେ ବି ନଥିଲା। ଯଦି କାହାକୁ ଭଲ ପାଅ ତେବେ ତାକୁ ଧରି ରଖ ନାହିଁ, ତାକୁ ଯିବାକୁ ଦିଅ। ସେ ଯଦି ତୁମ ପାଖକୁ ଫେରି ଆସେ ତେବେ ସେ ତୁମର ଥିଲା, ଆଉ ଯଦି ଫେରି ନ ଆସେ
ତେବେ ସେ କେବେ ବି ତୁମର ନଥିଲା। ତ ପରିବାରର ମଣିଷ ପୃଥିବୀର ଅସଲ ରୂପ ଦେଖିପାରେ। ମଧ୍ୟବିତ୍ତ ପରିବାରର ମଣିଷ ହିଁ ପୃଥିବୀର ଅସଲ ରୂପ ଦେଖିପାରେ। ଆନନ୍ଦକୁ ଭାଗ କଲେ ଦୁଇଟି ଜିନିଷ ମିଳେ। ଗୋଟିଏ ହେଲା ଜ୍ଞାନ ଏବଂ ଅନ୍ୟଟି ହେଲା ପ୍ରେମ। କୌଣସି ଆନନ୍ଦକୁ ଭାଗ କଲେ ଦୁଇଟି ଜିନିଷ ମିଳେ। ଗୋଟିଏ ହେଲା ଜ୍ଞାନ ଏବଂ ଅନ୍ୟଟି ହେଲା ପ୍ରେମ। ଜଣେ ଜ୍ଞାନୀ ଜାଣେ ସେ କ'ଣ ଜାଣେ ନାହିଁ, କିନ୍ତୁ ପ୍ରତ୍ୟେକ ମୂର୍ଖ ଭାବେ ସେ ସବୁ ଜାଣେ। ଜଣେ ଜ୍ଞାନୀ ଜାଣେ ସେ କ'ଣ ଜାଣେ ନାହିଁ, କିନ୍ତୁ ପ୍ରତ୍ୟେକ ମୂର୍ଖ ଭାବେ ସେ ସବୁ ଜାଣେ। ବୋକା ମଣିଷମାନେ ହୁଏତ ଅନ୍ୟକୁ ବିରକ୍ତ କରିବା ଜାଣନ୍ତି, କିନ୍ତୁ କେବେ ବି କାହାକୁ ଠକାନ୍ତି ନାହିଁ। ବୋକା ମଣିଷମାନେ ହୁଏତ ଅନ୍ୟକୁ ବିରକ୍ତ କରିବା ଜାଣନ୍ତି, କିନ୍ତୁ କେବେ ବି କାହାକୁ ଠକାନ୍ତି ନାହିଁ। ଅଧିକାଂଶ ଲୋକ ସୁଯୋଗରୁ ବଞ୍ଚିତ ହୁଅନ୍ତି, କାରଣ ସୁଯୋଗ ସେମାନଙ୍କ ପାଇଁ ମୁଖା ପରିଧାନ କରିଥିବା ଏକ କାମ ପରି ଦେଖାଯାଇଥାଏ। ଅଧିକାଂଶ ଲୋକ ସୁଯୋଗରୁ ବଞ୍ଚିତ ହୁଅନ୍ତି, କାରଣ ସୁଯୋଗ ସେମାନଙ୍କୁ ମୁଖା ପରିଧାନ କରିଥିବା ଏକ କାମ ପରି ଦେଖାଯାଇଥାଏ। କ୍ଷମା ଯଦି କରିପାର ନାହିଁ, ତେବେ ଭଲ ପାଇଥିଲ କାହିଁକି? କ୍ଷମା ଯଦି କରିପାର ନାହିଁ, ତେବେ ଭଲ ପାଇଥିଲ କାହିଁକି? ସୁହାଗ ସାଥିରେ କ୍ରୋଧ ନ ମିଶିଲେ ପ୍ରେମର ସ୍ୱାଦ ରହେ ନାହିଁ, ଯେମିତି ଲୁଣ ବିନା ତରକାରୀ ସ୍ୱାଦ ହୁଏ ନାହିଁ। ସୁହାଗ ସାଥିରେ କ୍ରୋଧ ନ ମିଶିଲେ ପ୍ରେମର ସ୍ୱାଦ ରହେ ନାହିଁ, ଯେମିତି ଲୁଣ ବିନା ତରକାରୀ ସ୍ୱାଦ ହୁଏ ନାହିଁ। ଭିଡ଼ିଓଟି ଦେଖିବା ପାଇଁ ଅନେକ ଧନ୍ୟବାଦ।